Friends, welcome to my channel. ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ମନ୍ଦିର ବେସର। ମନ୍ଦିର ବେସର କରିବା ପାଇଁକା ଏଠି ଆବଶ୍ୟକ ସାମଗ୍ରୀ ଗୁଡ଼ିକ ହେଲା କିଛି କଟା ପରିବା, ଯେଉଁଥିରେ ପରିବା ଭିତରେ ରହିଛି ମାଟି ଆଳୁ, ସାରୁ, କନ୍ଦମୂଳ, କଞ୍ଚା କଦଳୀ, କିଛି ବିନ୍ସ, ଗାଜର, କଖାରୁ ଆଉ ବାଇଗଣ। ମୁଁ ସବୁ ଏଇ ଟାଇପ୍ର କାଟି ଦେଇଛି ଗୁଣ୍ଡ ଗୁଣ୍ଡ କରି। ଦରକାର କିଛି ସିଝା ଦେଶୀ ବୁଟ, ନଡ଼ିଆ କୋରା କିଛି, ଅଳ୍ପ ଗୁଡ଼, 1 ଟିସ୍ପୁନ୍ ଗୁଡ଼, ଏଠି ଘିଅ 1 ଟେବୁଲ୍ ସ୍ପୁନ୍ ଘିଅ ଦରକାର। ମସଲା ପାଇଁକା ଦରକାର 2 ଚାମଚ ସୋରିଷ, 2 ଚାମଚ ପାନମହୁରି, 1 ଚାମଚ ଗୋଲମରିଚ, 1 ଇଞ୍ଚ ଅଦା। ୟାକୁ ମୁଁ ଏଇ ଯେଉଁ ମସଲା ରଖିଛି, ମୁଁ ଆକୁ ଗୋଟେ ବ୍ଲେଣ୍ଡିଂ ଜାର୍ରେ ପକାଇକି ଗୋଟେ ପେଷ୍ଟ ବନେଇଦେବି। ଏଥର ଆସନ୍ତୁ ଗ୍ୟାସ୍ ଅନ୍ କରି ପ୍ୟାନ୍ ବସେଇବା। ପ୍ୟାନ୍ ଗରମ ହେଇଗଲାଣି। ମୁଁ ଏଠି 1 ଟେବୁଲ୍ ସ୍ପୁନ୍ ଘିଅ ଦେବି। ମୁଁ ଏଥିରେ ରଖିଥିବା ସିଝା ବୁଟକୁ ପକାଇଦେବି। ଅଳ୍ପ ଟିକେ ଭାଜି ଦେଇକରି ରଖିଥିବା ମସଲା ପେଷ୍ଟକୁ ପକାଇଦେବି। ମସଲା ପେଷ୍ଟ ଗୁଡ଼ାକ କଷିବିନି, ସେମିତି ପକାଇଦେବି। ଏଥର ମୁଁ ମସଲା ସବୁ ପକାଇଦେଲି ପାଣିରେ ଗୋଳେଇକିରି। ଏଥିରେ ସବୁ ପରିବା ଆଡ଼୍ କରିଦେବି। ପରିବା ସବୁ ପକାଇଦେବି, ସବୁ ଏକାଥରେ ପକାଇକିରି ଘୋଡ଼େଇ ଦେବି। ରଖିଥିବା ନଡ଼ିଆକୁ ପକାଇଦେବି। ହଳଦୀ ଗୁଣ୍ଡ ଅଳ୍ପ ଟିକେ ପକାଇବି। ଆବଶ୍ୟକ ଅନୁଯାୟୀ ଲୁଣ ପକାଇଦେବା। ଆ ଦେହରେ ଏଥର ପାଣି ଦେଇଦେବା। ମୁଁ ଗରମ ପାଣି ରଖିଛି, ଦେଇଦେବି। ଏଠି ମୁଁ ପାଣି ଦେଇଦେଲି। ପାଣି ଦେଇ ଦେଇକି ଏଥର ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିକି ଘୋଡ଼େଇବାନି ଆମେ ପରିବାଟାକୁ। ମନ୍ଦିରରେ ଯେଉଁ ଆଇଟମ୍ ସବୁ ହୁଏ ସେଗୁଡ଼ା ଘୋଡ଼ା ଯାଏନି, ସେମିତି ଖୋଲାରେ ସିଝେ। ମୁଁ ଏଥର ଗୁଡ଼ ଆଉ ହେଙ୍ଗୁକୁ ପକାଇଦେବି। ସବୁକୁ ପକାଇକି ଗୋଳେଇକିରି ସିଝିବା ପାଇଁ ଛାଡ଼ିଦେବି। ଦେଖନ୍ତୁ, ଏଥର ଆମର ପ୍ରସ୍ତୁତ ହେଇଗଲା ମନ୍ଦିର ବେସର। ଆ ଦେହରେ ମୁଁ କିଛି ଭଜା ନାଡ଼ି ବଡ଼ିକୁ ରଖିଛି, ଆ ଦେହରେ ପକାଇକି ଗୋଳେଇଦେବି। ମନ୍ଦିରର ଯେତେ ଆଇଟମ୍ ସବୁ ହୁଏ ତା ଦେହରେ ନାଡ଼ି ବଡ଼ିଟା ହିଁ ପଡ଼ିଥାଏ। ଯଦି ନାଡ଼ି ବଡ଼ି ନଥିବ, ତେବେ ଆମର ବିରି ବଡ଼ି ବି ପକାଇଲେ ବି ଚଳିବ। କିନ୍ତୁ ନାଡ଼ି ବଡ଼ିଟା ପକାଇଲେ ବହୁତ ଅଧିକ ଟିକେ ଭଲ ଲାଗିବ, ଟେଷ୍ଟଟା ଟିକେ ଭଲ ଆସିବ। ନାଡ଼ି ବଡ଼ିଟାକୁ ମୁଁ ଘିଅରେ ଭାଜିକିରି ରଖିଦେଇଥିଲି। ଦେଖନ୍ତୁ, ଭଲସେ ସିଝି ଯାଇଛି। ଏଥର ପ୍ରସ୍ତୁତ ହୋଇଗଲା ଆମର ମନ୍ଦିର ବେସର। ଚାଲନ୍ତୁ ଏଥର ସର୍ଭ କରିବା ଗୋଟେ ପ୍ଲେଟ୍କୁ। ଆପଣ ଏଇ ରେସିପିଟି ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ଏଇ ଭିଡ଼ିଓଟିକି ଯଦି ଭଲ ଲାଗିଲା ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ବିଲକୁଲ ହିଁ ଭୁଲନ୍ତୁନି। ଧନ୍ୟବାଦ।